ବିଷୟ ବିଜ୍ଞାନ, ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବରୁ ଆମେ ଉଦ୍ଭିଦ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଆମେ ପ୍ରାଣୀ ବିଷୟରେ ଜାଣିବା। ଆମ ଚାରିପାଖରେ ଅନେକ ଜାତିର ପ୍ରାଣୀ ଅଛନ୍ତି। ପ୍ରତ୍ୟେକ ଜାତିର ପ୍ରାଣୀ ଦେଖିବାକୁ ଅନ୍ୟ ଜାତିର ପ୍ରାଣୀଠାରୁ ଭିନ୍ନ। ପ୍ରାଣୀମାନେ ମାଟି ଉପରେ, ମାଟି ଭିତରେ, ବାୟୁରେ କିମ୍ବା ଜଳରେ ରହନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଓ ବାସସ୍ଥାନ ଆବଶ୍ୟକ କରନ୍ତି। ତାହେଲେ ଆମେ ଆଜି ଜାଣିବା ପ୍ରାଣୀମାନେ କେଉଁଠି ରହନ୍ତି। କେତେକ ପ୍ରାଣୀ ଅଛନ୍ତି ଗୁମ୍ଫାରେ ରହନ୍ତି, ଯଥା ବାଘ, ସିଂହ, ଭାଲୁ ଓ ବିଲୁଆ। ଏମାନେ ଗୁମ୍ଫାରେ ରହନ୍ତି, ପଥର ଗୁମ୍ଫାରେ ରହନ୍ତି। ଆଉ କେତେକ ପ୍ରାଣୀମାନେ ଅଛନ୍ତି ଯେଉଁମାନେ କି ଗଛ ଛାଇରେ ରହନ୍ତି। ହାତୀ, ହାତୀ ଗଛ ତଳେ ରହିଥାଏ। ଆଉ ଠେକୁଆ ଓ ହରିଣ ଏମାନେ ଗଛ ବୁଦାରେ, ବୁଦା ତଳେ ରହିଥାନ୍ତି। ମାଙ୍କଡ଼, ମାଙ୍କଡ଼ ଗଛରେ, ଗଛ ଉପରେ ହିଁ ଡାଳରେ ରହିଥାଏ। କେତେକ ପ୍ରାଣୀ ଗଛ ଡାଳରେ ଓ କୋରଡ଼ରେ ବସା କରି ରହନ୍ତି। ପେଚା, କାଠହଣା ପକ୍ଷୀ ଏମାନେ ଗଛ କୋରଡ଼ରେ ରହନ୍ତି। ଆଉ ବାଦୁଡ଼ି ଗଛ ଡାଳରେ ଓହଳି ରହିଥାଏ। ଘରଚଟିଆ ଘର ଭିତରେ ବସା କରି ରହିଥାଏ ଏବଂ କେତେକ ପକ୍ଷୀ ଅଛନ୍ତି, କାଉ, ବଗ, ଏମାନେ ଗଛରେ ବସା କରି ରହନ୍ତି। ଧନ୍ୟବାଦ।